ଏପିସୋଡ଼ ଷ୍ଟାର୍ଟ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ପାଞ୍ଚ ବର୍ଷ ଏକିଆଙ୍କୁ ଯାତ୍ରା ବନ୍ଦ ହେଇଯାଏ। ଯାତ୍ରା ତ୍ରିନାଥ ଗଣନାଟ୍ୟ, ଯାତ୍ରା ତ୍ରିନାଥ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ବିଗ୍ ବଜେଟ୍ ଅନୁଷ୍ଠାନ, ଇଷ୍ଟର୍ଣ୍ଣ ଅପେରା। ଯାତ୍ରା ସଚ୍ଚିଦାନନ୍ଦ, ଯାତ୍ରା ସଚ୍ଚିଦାନନ୍ଦ, ଯାତ୍ରା କଳା ମନ୍ଦିର, ବିଗ୍ ବଜେଟ୍ ଅନୁଷ୍ଠାନ, ଯାତ୍ରା କଳା ମନ୍ଦିର, ଯାତ୍ରା ନ୍ୟୁ ସଚ୍ଚିଦାନନ୍ଦ, ଅପେରା ସାଇ ଦୁର୍ଗା, ଅପେରା ସାଇ ଦୁର୍ଗା, ଯାତ୍ରା ସାର୍ଥକ ଗଣନାଟ୍ୟ, ବିଗ୍ ବଜେଟ୍ ଅନୁଷ୍ଠାନ, ଯାତ୍ରା ଗଣନାଟ୍ୟ, ଯାତ୍ରା ଗାଁ, ବିଗ୍ ବଜେଟ୍ ଅନୁଷ୍ଠାନ, ଯାତ୍ରା ଗାଁ, ଯାତ୍ରା ଜ୍ୟୋତି ମହଲ, ଯାତ୍ରା ଜ୍ୟୋତି ମହଲ, ଯାତ୍ରା ରୂପ ମହଲ, ଯାତ୍ରା ରୂପ ମହଲ, ଯାତ୍ରା ମଞ୍ଚ ମଞ୍ଜୁରୀ, ଯାତ୍ରା ମଞ୍ଚ ମଞ୍ଜୁରୀ, ଯାତ୍ରା ମଞ୍ଚ ମଞ୍ଜୁରୀ, ଏହି ଯାତ୍ରା ଗୁଡ଼ିକ ପାଞ୍ଚ ମାସ ମଧ୍ୟରେ ବନ୍ଦ ହୋଇଯାଇଛି।